ବାପାଙ୍କର ଏଥର ପଞ୍ଚମ ଶ୍ରାଦ୍ଧରେ ଗୋଟେ ଷ୍ଟେଜ ଟା କରିଦବା ସନ୍ଧ୍ୟା 7 ରୁ ରାତି 12 ନଷ୍ଟ ନିଶା ମାଳକୁ ସାହୁ ଗାଉଛ ଲୋକ ଦେଖିଲେ ତତେ ଯେମିତି ଲାଗିବ ଜନ ସମୁଦ୍ରରେ ଲହଡି ଆସୁଛି ମାଳ ମାଳ ସଙ୍ଗୀତ ଗାଉଛି ମୁନୁ ପାଗଳ ଆଉ ତୁ ତ ଜାଣିଥବୁ ଲୋକ ଖୁସିରେ ବାପା ଖୁସି ଆଉ ବାପା ଇଏ ସବୁ ଆପଣଙ୍କ ଶାନ୍ତି ପାଇଁ ତମ ଆତ୍ମାକୁ ଶାନ୍ତି ମିଳିବା ପାଇଁ ବାପା ବାଜ୍ୟ ଅଶିକ୍ଷିତ 70 ପିଲାଟା କି ମୁଁ ଏଇଟା ଚିନ୍ତା କରୁଛି ବାପାଙ୍କ ଭଳିଆ ଗୋଟେ ଆଧ୍ୟାତ୍ମିକ ଲୋକଙ୍କ ପାଖକୁ ତୋ ଭଳିଆ ହିଷ୍ଟ୍ରିଆଟା କେମିତି ଜନ୍ମ ହେଲା ତୁ ସେଟା ଚିନ୍ତା କରିବା କଥା ଗୋଟେ ବାପା ଯୋଉ ଭଳିଆ ଲୋକ 8 ପଞ୍ଚାୟତ ତାଙ୍କ ନାଁ ବାପା ଆଖି ଖୋଲିଲେ ରାମ ଆଖି ବୁଝିଲେ ରାମ ଆଉ ତୁ ଯୋଉ ଏଭଳିଆ କଥାଟା କରୁଛୁ ଏଗୁଡା କଣ ଭଲ କାମ ହଉ ନା ତୁ ତ ବଡଟା ତୁ ବଡ ହିସାବରେ ତୁ ଗୋଟା କଣ କହ ସେଇଆ କରିବା ଏତେବେଳେ କେ ପଦେ କଥା କହିଲୁ ମନକୁ ପାଇଲା ଏବେ ମତେ ଲାଗିଲା କି ନାଇଁ ବଡ ଭାଇ କି କହିବା ପାଇଁ କିଛି ସୁଯୋଗ ମିଳିଲା ବାସ୍ ଯୋଉ କଥା ଚିନ୍ତା କରୁଛୁ ସେଇଟା ହବ ସେଇ ଷ୍ଟେଜ ହବ ସେଇ ଲୋକ ଆସିବେ କିନ୍ତୁ ଷ୍ଟେଜ ଉପରେ ପ୍ରବଚନଟିଏ ହବ କଣ ଆସିବେନି ଆସିବେନି ଯଦି ସେଇ ଷ୍ଟେଜ ଉପରେ ନିଶା ମରଣକୁ ସାହୁ ଭାଉଜ ପ୍ରବଚନ ଦେଲେ ସେମାନେ ପ୍ରବଚନ ଦଉଛନ୍ତି ଆସି ପ୍ରବଚନ ଦେବେନି କେମିତି ତାଙ୍କ ଷ୍ଟ୍ରଗଲ ବିଷୟରେ ସେ କହିବେ ଏତେ କମ ସମୟ ଭିତରେ ଏଡେ ଏଡେ ବଡ ଟ୍ୟାଲେଣ୍ଟ କେମିତି କଲେ ଏଇ ଅନିଲ ନନା ତୁ ବିଶ୍ୱାସ କରିବୁନୁ ଲୋକ ସବୁ ଗଦା ହେଇଯିବେ ପୁରା ଭାବ ବିବଳ ହେଇଯିବେ ନା ସେ ବାଜେ ଜିନିଷ ହେଇପାରିବନି ନା ନା ଆମର ଯଦି ହବ ସେଇ ପ୍ରବଚନଟା ହିଁ ହବ ଆଉ ପ୍ରବଚନ ଦବା ପାଇଁ ସେଇ ଲୋକଟା ଆସିବ କଣ ସେ ଲୋକ ନାଁଟା ବାବା ମନ ପ୍ରେମାନନ୍ଦ ନା ମ ଆଉ ଗୋଟେ କଣ ତା ନାଁଟା ଗୋଟେ ଯୋଉ ଆମର ଯୋଉ ନାଇଁ ଜିତୁ ଦାସ ନୁହଁ କଣ ଆଉ ଗୋଟେ କଣ କି ଜ ଗୋଟେ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ସେଇ ଲୋକଟା ଆସିବ।